ନା ଉଠଉ ଆଜ୍ଞା ଦେଖନ୍ତୁ ଏତେ ପର୍ଯ୍ୟନ୍ତ ମଣ୍ଡି ଖୋଲିଲାନି ଆଉ ଧାନ ସବୁ ମୋର ଏଇରମ ନଷ୍ଟ ହେଇଛି ଖଟିନେ ଖାଇମି ଗରିବ ଲୋକ ଆଜ୍ଞା ଏଇ ଏମଏଲଏ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବିଜେପି ବାଲା ଏଇରମ ହଇରାଣ କରୁଛନ୍ତି ଦେଖନ୍ତୁ ମୋ ବସ୍ତା ସବୁ ଛିନଛତର ମୁଁ ଏখানে କରିମି କ'ଣ ଏତେ ପର୍ଯ୍ୟନ୍ତ ବି ଫାଇନାଲ କିଛି ହେଇପାରୁନି ଆପଣଙ୍କ ଘରଟା ଭାଇ ଆପଣଙ୍କ ବରାଙ୍ଗ ପଞ୍ଚାୟତ ବରହମପୁର ଜିଲ୍ଲା ଭଦ୍ରକ ଦେଖିପାରୁଥିବେ ଏମିତି ମୂଷା କାଟିକି ସବୁ କ'ଣ କରୁଛନ୍ତି ଦେଖନ୍ତୁ ଧାନ ମଣ୍ଡି ଖୋଲୁନାହିଁ ଏମାନେ ଆଉ ଚାଷୀମାନେ ଆଉ ପୁରା ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି ଧାନ ପକାଇବା ନେଇକି ଘର ପାଖରେ ରଖିଲେ ମୂଷାମାନେ ଏଇଭଳିଆ କରୁଛନ୍ତି ଦେଖନ୍ତୁ